guys, welcome or welcome back to my channel. এই ପିଠାର ନା କିଏ କିଏ ଜାଣିଛ କମେଣ୍ଟରେ ନିହାତି ଜଣେଇଦେବେ। ତ ଆଜି ହେଉଛି ଅଗଷ୍ଟ 9 ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀରେ ମୁଁ ମୋର ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲି। ମୁଁ ମୋର କେତୋଟି ଭାଇଙ୍କୁ ରାକ୍ଷୀ ବାନ୍ଧିଲି କମେଣ୍ଟରେ ନିହାତି ଜଣେଇବେ। ଏଠି ତପୁ ଭାଇ, ଗୁଡୁ ଭାଇ, ଓମ୍, ଚଗୁଲୁ, ମିକନ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲି। ତାପରେ ଚିକନ ଆଉ ଚିକୁ ପଛରେ ଆସିଲେ ତ ତାଙ୍କୁ ବି ମୁଁ ରାକ୍ଷୀ ବାନ୍ଧିଦେଲି। ଏଠି ମୋର ସବୁଠୁ କୁନି ଭାଇ ଆଦି, ତାକୁ ବି ମୁଁ ରାକ୍ଷୀ ବାନ୍ଧିଲି। ତାକୁ ଟିକେ ମିଠା ଖୁଆଇଦେଲି। ତାପରେ ମୁଁ ତା ସହିତ ଟିକେ ଖେଳିଦେଲି। ତାପରେ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ମାମୁଁ ଘରକୁ ଯାଆନ୍ତି କି ନାହିଁ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଆମେ ତ ଚାଲିଲୁ ଆମ ମାମୁଁ ଘରକୁ। ବାଟରେ ପଡ଼ିଲା ମାମୁଁଙ୍କ ଦୋକାନ। ତ ମାମୁଁଙ୍କ ରାକ୍ଷୀ ବାନ୍ଧିଲେ। ତାପରେ ମାମୁଁ ଘରକୁ ଆସିକି ମଉସାଙ୍କୁ ରାକ୍ଷୀ ବାନ୍ଧିଲେ। ତାପରେ ଏଠି ମୋର ଭାଇମାନଙ୍କୁ ମୁଁ ବସି ଦେଇଛି ମୁଁ ରାକ୍ଷୀ ବାନ୍ଧିବା ପାଇଁ। ତ ଏଠି ଚିକୁଲୁ, ପପୁନି, କ୍ରିଷ୍ଣା ଆଉ ଗେଲା ଥିଲା। ତ ସେମାନେ ସମସ୍ତଙ୍କୁ ମୁଁ ରାକ୍ଷୀ ବାନ୍ଧିଦେଲି। ତାପରେ ଆମ ଅଜାକୁ ରାକ୍ଷୀ ବାନ୍ଧିଦେଲି। ତାପରେ ଏଠି ବଡ଼ ଭାଇ ଆଉ ଅଲେଖ ଭାଇ ଆଉ ଏଠି ବଡ଼ ଭାଇଙ୍କ ଛୁଆ ନିତିକ, କ୍ରିତିକ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ସବସ୍କ୍ରାଇବ୍ ନିହାତି କରିଦେବେ। ଥ୍ୟାଙ୍କ ୟୁ।